Namaskar, good evening. Myself Mitali Naik and I am from Thana Chhapa Bhadrak. କହିବା ଷ୍ଟାର୍ଟ କରୁଛି ବହୁତ ମାନେ ମତେ ଭଲ ଶିକ୍ଷା ବି ମିଳୁଛି ସ୍ପୋକେନ୍ ଇଂଲିଶ ମାନେ କହିବା ପରଠୁ ଶିଖିବା ପରଠୁ ଏଠି ଶିଖି ଆସିଲା ପରେ ଏଇ ଯୋଉ ସାର୍ ଶିଖଉଛନ୍ତି ସେ ସାରଙ୍କ ନାଁ କଣ? ସାର୍ ବହୁତ ଭଲ ଶିକ୍ଷା ଇଂଲିଶର ଶିକ୍ଷା ଦଉଛନ୍ତି ଭାବିନଥିଲି କେବେ ମୁଁ ଇଂଲିଶ କହିପାରିବି କାରଣ ମୁଁ ଯେହେତୁ ଓଡ଼ିଆ ମିଡ଼ିୟମ ଛୁଆ ଇଂଲିଶ କହିପାରିବି ବଟ୍ ଏତେ ବି ପୁରା ସିଓରଲି କହିପାରିବିନି କି ହଁ ମୁଁ ପୁରା ଠିକ୍ ସେ ଇଂଲିଶ କହିପାରିବି ବୋଲି ସେଥିପାଇଁ ସାର୍ ବହୁତ ଭଲ ପଢ଼ଉଛନ୍ତି ଇଂଲିଶ କହିବା ମୋ ପାଇଁ ବହୁତ ସ୍ୱପ୍ନ ଥିଲା ଏବଂ ସାର୍ଙ୍କୁ ଧନ୍ୟବାଦ ଜଣାଉଛି କି ସାର୍ ଆମକୁ ଇଂଲିଶ ଶିଖଉଛନ୍ତି ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏଜୁକେସନରେ ସାର୍ ଗୋଟେ ସ୍ପୋକେନ୍ ଇଂଲିଶ ଏକାଡେମୀ ଖୋଲିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ସାର୍ମାନଙ୍କୁ ପ୍ଲସ୍ ଯିଏ ଇଂଲିଶ ଶିଖଉଛନ୍ତି ଆମକୁ ଇଂଲିଶ କହିବା ଶିଖଉଛନ୍ତି ସେ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏଇ ଯୋଉ ପିଲାମାନେ ବହୁତ ପିଲା ଅଛନ୍ତି ଶିଖିନାହାନ୍ତି ଇଂଲିଶ କହିବା ତାଙ୍କର ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ କୋଉଠି ଆସି ଯୋଗାଯୋଗ କରିବେ? ମୁଁ ତ ସେମାନଙ୍କୁ କହିବି ସେମାନଙ୍କୁ ମାନେ ଆଡଭାଇସ୍ ବି ଦେବି ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏଜୁକେସନକୁ ଆସନ୍ତୁ ଇଂଲିଶ କହିବା ଜାଣନ୍ତୁ ଇଂଲିଶ ଶିଖିବା ଜାଣନ୍ତୁ ଜାଣିଲେ ବହୁତ ତାଙ୍କ ପାଇଁ ଭଲ ହବ ତମ ନାଁଟା? ନମସ୍କାର ମୋ ନାଁ ପ୍ରଶାନ୍ତ ନାୟକ ମୁଁ ଆମ ଏଇ ବାଇପାସ୍ ରୋଡରୁ ଆମ ଘର ଏଇଠି ମୁଁ ଶୁଣିବାକୁ ପାଇଲି ଯେ ଏଠି ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ ହେଲାଣି ମୋର ଆଗରୁ ଇଂଲିଶ କହିବାର ବହୁତ ବଡ଼ ସ୍ୱପ୍ନ ଥିଲା କିନ୍ତୁ ମୁଁ ଆଗରୁ କୋଉଠି ଶିଖିପାରୁନଥିଲି କି କହିପାରୁନଥିଲି କିନ୍ତୁ ଯେବେଠୁ ଏଇ ଆମ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏଜୁକେସନରେ ଏ ସ୍ପୋକେନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ ହେଲା ସେବେଠୁ ମୁଁ ଏଇ ତ ଏବେ କ୍ଲାସ୍ ଷ୍ଟାର୍ଟ ହେଲା କିଛି ମାତ୍ରା ହିଁ ଇଂଲିଶ ମୁଁ କହିବାର ପାଇଛି ମୁଁ ଯେତିକି ଭାବୁଛି କ୍ଲାସ୍ ସରିବା ମାତ୍ରେ ହିଁ ଆମର ପ୍ରାୟତଃ ଇଂଲିଶ ମୋର କମ୍ପ୍ଲିଟ୍ କହିବି ପାରିବି ଯୋଉମାନେ ଭଦ୍ରକରେ ବହୁତ ପିଲା ଅଛନ୍ତି ମାନେ +2 ପଢିକି +3 ପଢିକି ମାନେ ରହୁଛନ୍ତି ସେମାନଙ୍କର ଗୋଟେ ଇଚ୍ଛା ଥାଏ କି ମୁଁ ବି ଇଂଲିଶରେ 2-4 ପଦ କହିବି କିନ୍ତୁ ସେମାନେ ଇଂଲିଶ କହିପାରୁନାହାନ୍ତି ସେ ବିଷୟରେ ସେ ପିଲାମାନଙ୍କୁ କଣ କହିବେ? ସେ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି ଯେ ଯେଉଁମାନେ ବି ଇଂଲିଶ କହିପାରୁନାହାନ୍ତି ସେମାନେ ନିଶ୍ଚୟ ଆମ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏଜୁକେସନକୁ ଆସନ୍ତୁ ଏବଂ ଏହା ଇଂଲିଶ କହିବାରେ ବହୁତ ଆପଣଙ୍କ ସହାୟତା ହବ ଆଉ ଆମର ଏଇ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏଜୁକେସନ ଆମ ଏଇ ନିୟର ନୟା ବଜାର ପାଖରେ ଏ ଯୋଉ ସ୍ପୋକେନ୍ ଇଂଲିଶ ଶିକ୍ଷା ଦେଉଛନ୍ତି ସେ ସାରଙ୍କ ନାଁ? ଆମ ଏଇ ସ୍ପୋକେନ୍ ଇଂଲିଶ